ବୁଲିଲା ପକେଇ ଦେଇ ତାପରେ କି ହେଲା କହଲ ତାପରେ ତାପରେ କି ହେଲା ଆରେ ତାପରେ ପୁରୀ ଆଣି ଦେଇଥିଲ ଇଏ କି ବେଶ ଏ ପାଖ ବାନ୍ଧେ କଥା କହିକି ମୁଁ ଯାଇଥିଲି ଯେ ହେଲେ ବାଟରେ ସେ ସାଙ୍ଗ ଗୁଡ଼ା ସବୁ ଦେଖା ହେଲେ ବୁଝିଲି ସେ ଟୋଟାଲ ଆସିଲେ କହିଲେ କି ଦେଖେ ଆମ ପାଖରେ ଟିକେ ନା କଲର୍ ଅଛି ଭଲରେ ମାନେ ଯା ନହେଲେ ଟୋଟାଲ ମାନେ ଇଏ କରିବୁ ବିଶ୍ୱାସ କରିବୁନି ଭଲରେ ମାନିଲି ବୋଲିକି ସେ ଏତକ ନହେଲେ ପରେ ମୋତେ ଦାନ୍ତ ଘୋଷେଇ ଦେଇଥାନ୍ତେ ତମ ପରେ ପରିବା ଆଣିବାକୁ କହିଥିଲି ତ ଇଏ କ'ଣ ଦେଖେଇଛ ଆଣିଛି ଆଣିଛି ଝୁରୁଙ୍ଗ ଇଏ ଟିକେ ମଦପଣା ଟିକେ କରିଦେଲୁ କ'ଣ ଲୋକଟା ଗୋଟେ ବିଶ୍ୱାସ କରିବୁନି ଆଚ୍ଛା ଆମ ବିଶ୍ୱାସ କରିବୁନି ମାଲଟା ମାରିଦେଇ ପଳେଇଛ ତ କନ୍ଦ ହଉଛି ମୁଣ୍ଡ ବୁଦ୍ଧି ଲଗେଇଦେଲ ନା କି ବୁଦ୍ଧି ଲଗେଇଦେଲ ମୁଁ କହିଲି ମୋ ପେଟ କାଟୁଛି ଯଦି ତମ ମାନଙ୍କ ଭିତରୁ କିଏ ମୋତେ ନ ଛାଡ଼ିଲ ତାହେଲେ ମୁଁ ଏଇଠି ୟେଲୋ କଲର ଗୁଡାକ ବୋଳି ଦେଇଛି ଯୋଉମାନଙ୍କର କିଛି ଧନ୍ଦା ନଥାଏ ଯାଉ ଗାଧୋଇକି ରଙ୍କିଲା ଲୋକ ଖଣ୍ଡେ ଭାଗ୍ୟ ତ କପାଳ ଫଟା କହିବି କାହାକୁ।